ସମୟ ବଢ଼ିବା ସହିତ ରାଜନୀତିର ଉଷ୍ମତା ବ୍ରଜରାଜନଗରରେ ଧୀରେ ଧୀରେ ଦେଖିବାକୁ ମିଳିଛି। କାହିଁକି ନା ଆଗାମୀ 31 ତାରିଖ ଏଠି ଦେଖିବେ ଉପନିର୍ବାଚନ। ଦୁଇଟି ମ୍ୟୁନିସିପାଲିଟି ଏବଂ ଗୋଟିଏ ବ୍ଲକକୁ ନେଇ ଗଠିତ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀରେ 214,878 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ ଆଗାମୀ 31 ତାରିଖରେ। ଏବଂ କ'ଣ କ'ଣ ମୁଦ୍ଦା ରହିଛି ଏ ଅଞ୍ଚଳରେ, ଏବଂ ଖାସ କରି ଯଦି କହିବା ବ୍ରଜରାଜନଗର ମ୍ୟୁନିସିପାଲିଟି ଭିତରେ କ'ଣ କ'ଣ ଅସୁବିଧା ରହିଛି, ଲୋକଙ୍କ ପାଖରେ କେଉଁ କେଉଁ ମୁଦ୍ଦା ନେଇକି ରାଜନୈତିକ ଦଳ ପହଞ୍ଚୁଛନ୍ତି, ଭୋଟରକୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ଅଙ୍କ କଷୁଛନ୍ତି, ଏବଂ ସାଧାରଣ ଲୋକଟିଏ ଭୋଟ ଦେବା ପୂର୍ବରୁ କ'ଣ ଚିନ୍ତା କରୁଛି, ଆଜି ଏ ସବୁ ଜିନିଷକୁ ପରଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବ୍ରଜରାଜନଗରରେ ଗୋଟିଏ ଦିନରେ। ତେବେ ଚାଲନ୍ତୁ ମୋ ସହିତ ବ୍ରଜରାଜନଗରକୁ ଯିବା ଆଉ ସେଠି ଲୋକଙ୍କୁ ଭେଟିବା। ବର୍ତ୍ତମାନ ଆମେ ଯେଉଁ ଜାଗାରେ ରହିଛୁ ଏ ଜାଗାଟି ହେଉଛି ବ୍ରଜରାଜନଗରର 12 ନମ୍ବର ୱାର୍ଡ଼। ସର୍ବମୋଟ ବ୍ରଜରାଜନଗରରେ ଯେଉଁ 23ଟି ୱାର୍ଡ଼ ରହିଛି ଇଏ ହେଉଛି 12 ନମ୍ବର ୱାର୍ଡ଼। ସକାଳର ଦିନଚର୍ଯ୍ୟା କେତେବେଳେ ଚା ଖଟିରୁ ଆରମ୍ଭ ହୁଏ ପୁରୁଷ ଲୋକଙ୍କର, ତ ଆଉ କିଛି ଯେଉଁ ମହିଳା ଘରେ ରହିଥାନ୍ତି ସେମାନଙ୍କର ଅଳିଆ ଯେଉଁ ଫୋପାଡ଼ିବା ସେଇଠୁ ଦିନଚର୍ଯ୍ୟା ଆରମ୍ଭ ହୁଏ। ଆମେ ୱାର୍ଡ଼ ଭିତରକୁ ଯିବା, ଆମେ କିଛି କିଛି ୱାର୍ଡ଼ ନେଇଛୁ, ସେ ୱାର୍ଡ଼ ଭିତରକୁ ଯିବା। ସେଠିକାର ମହିଳାମାନେ ଯେଉଁମାନେ ରହିଛନ୍ତି କ'ଣ ତାଙ୍କର ଭୋଟର ଯେଉଁ ରହିଛନ୍ତି ଭୋଟରମାନେ ତାଙ୍କର ମିଜାଜ କ'ଣ ରହିଛି, କ'ଣ କ'ଣ ଅସୁବିଧାର ସେମାନେ ଦୀର୍ଘ ଦିନ ଧରିକି ସମ୍ମୁଖୀନ ହେଉଛନ୍ତି, କ'ଣ କ'ଣ ସମାଧାନ ହେବା ଦରକାର, ଏ ସବୁ ଜିନିଷକୁ ଆମେ ପରଖିବା। ଆଉ ଯେଉଁ ମହିଳା ଭୋଟର ରହିଛନ୍ତି ତାଙ୍କର ମିଜାଜ କ'ଣ ରହିଛି ସବୁ ପରଖିବା। ତାଙ୍କ ଯେଉଁ ୱାର୍ଡ଼ ହେ ଇଏ ଯେଉଁ ୱାର୍ଡ଼ 12 ନମ୍ବର ୱାର୍ଡ଼ ମେ ସେ ପ୍ରୋବ୍ଲେମ କିଆ କିଆ ହେ सभी चीज का प्रॉब्लम है। किसी घर में बाथरूम वाथरूम है ही नहीं, नहीं क्या किसी चीज न सफा सुथर होता है, कभी तो आते ही नहीं झाड़ू उड़ू करने के लिए कि कचरा साफ करने के लिए। अगर जैसे अगर देखा जाए तो महिलाओं का काम, जैसे जो लोग घर में रहते हैं दिन का काम शुरू होता है कचरा बाहर करने में, और ये कचरा लेने रोज आते हैं या बीच बीच में कभी नहीं ले आते हैं, डेली डेली नहीं आते हैं, वो 15 दिन में 8 दिन में ऐसे आते हैं। आपके जो वार्ड में ये 12 नंबर वार्ड है, यहाँ पे क्या क्या काम होना चाहिए? देखिए हम लोग का क्या बोलते हैं, अभी सभी घर छोटा छोटा है, किसी का फैमिली बड़ा है, कुछ होता है शादी ब्याह होता है कि किसी का दुख सुख लगे रहता है, हम लोग का मंडप नहीं है। बोले हैं मंडप बनाने के लिए कन्यान मंडप जैसे एक ठो है, और क्या बोलते हैं ये गाछ उछ सब घर में गिर गिर के छत गिर जा रहा है, यही सब कुआं भी टूटा फूटा है हो गया है, ये सब बोले है वो कि ये सब हम लोग का करा दीजिए बोल के। जो भोनी जन को थिले से गोटिए कथा कहुतिले वार्ड रे एई वार्ड रे तांकर जन्म एठी से अछंती, किंतु दीर्घ दिन हला एठी जदी कहिबा वार्ड रे गोटे मंडप नाही, किछ शुभ कार्य होउची कि कहा घरर किछ काम होउची एठी ठीक से माने कार्य को संपन्न करि पारु नाहंती। आ जदी कहिबा ओलिया जो एठु फोपडा जाय ଆଉ ଏଇ ଯେଉଁ ଅଳିଆ ଗୁଡ଼ିକ ଏଇଠୁ 15 ଦିନ 20 ଦିନରେ ଥରେ ବାହାରୁଛି, ଆଉ ଏଥର ସେ ଭାବିଛନ୍ତି ଯେତେବେଳେ ଭୋଟ ଦେବେ ନେତା ମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ପ୍ରତିଶ୍ରୁତି ଭୁଲି ଯାଆନ୍ତି। ତେବେ ଦେଖିବା ଆଗକୁ ଯିବା, ଆହୁରି ମହିଳାଙ୍କ ସହିତ କଥା ହେବା, ଆଉ ଏଇ ୱାର୍ଡ଼ର ସ୍ଥିତିକୁ ଦେଖିବା। ଆମେ ଗାଁ ମାନଙ୍କରେ ଘାଟ ଦେଖିଥାଉ, ଘାଟରେ ଥାଏ ପୁରୁଷମାନଙ୍କ ଘାଟ ମହିଳାମାନଙ୍କ ଘାଟ, ହଁ ଗାଁ ମେ ଏସେ ହୋତା ହେ, ଲେକିନ ଅଗର ଆପଣ ମାନେ ଯଦି ଦେଖିବେ ସହର ଭିତରେ ୱାର୍ଡ଼ ଭିତରେ ବି ଏଭଳିଆ ସ୍ଥିତି, କୂଅ ରହିଛି, କୂଅର ମଝିରେ ଗୋଟେ ସିମେଣ୍ଟର ଗୋଟେ ଲମ୍ବା ରହିଛି, ଗୋଟେ କାନ୍ଥ ଭଳିଆ ରହିଛି, ତାକୁ ଡିଭାଇଡେଡ଼ ବାଇ 2 କରି ଦିଆହେଇଛି, ଗୋଟିଏ ପାଖରେ ମହିଳାମାନେ ଗାଧାନ୍ତି ଆଉ ଗୋଟିଏ ପାଖରେ ପୁରୁଷମାନେ ଗାଧୋଇନ୍ତି। ତ ଇଏ ହେଉଛି ୱାର୍ଡ଼ର ସ୍ଥିତି। ମୁଖ୍ୟ ସମସ୍ୟା ରହିଛି ଏ ୱାର୍ଡ଼ ଭିତରେ ଗାଧୋଇବା ସମସ୍ୟା, ଜାଗା ନାହିଁ ଆଉ ଗୋଟିଏ କୂଅ ହିଁ ଏଠି ଭରସା। ଆଉ ଆମେ ଆହୁରି ଟିକେ ଭିତରକୁ ଯିବା, ଆଉ ସବୁଠାରୁ ବଡ଼ କଥା ହେଲା ଅଳିଆ ଯେଉଁ ନିଆଁ ହେଉଛି, ଅଳିଆ ଏଠି 15 ଦିନ 20 ଦିନରେ ଥରେ ନିଆଁ ହୁଏ, ଆଉ ଯେଉଁ ମଝିରେ ଯେଉଁ ବର ଗଛଟି ରହିଛି ବର ଗଛର ଡାଳ ପତ୍ର ସଠିକ୍ ସମୟରେ କଟା ଯାଉନାହିଁ, ଯାହାଫଳରେ
भितरे ही पड़ुछि जेतेबेले बन्या बात्या जहाँ भी आसुछि जेतेबेले बात्या समय आसुछि कि पवन जेतेबेले बढ़ुछि से समय घर भितरे पड़ुछि किंतु भोटर एथरो भोट देबे किंतु मिजाज अलगा रहिछि मूड अलगा रहिछि सतर्क करौछन्ति एठु आपण चित्र देखन्तु टॉयलेट रो स्थिति कोन रहिछि ये होछि वार्ड रो समस्तक पई ये जो बना जाइथला जो गृह बना जाइथला जोथि नित्यकर्म एठी नित्यकर्म करिवे बोले लोके तार स्थिति देखन्तु ये होछि सठाकार चित्र भितर केते अळिया आवर्जना हे कि पडिछि एबे वोटर बदली थाई पारंती मूड बदली थाई पारे केमिति वोट देबे कोन करिवे आमे वार्ड रु वार्ड बुलुचे आमे वर्तमान से ही 12 नंबर वार्ड रे ही अछे आ 12 नंबर वार्ड रो आपण माने चित्र देखुचंदी आमे लोकंक पाख को जिबा आउ सेठी आहुरी पछारीबा केमिति एमाने ए वार्ड भितरे रहुचंती आउ जो पोखरी जो कथा बारंबार कहउचंती छोटिया जो गाड़िया पोखरी कथा कहउचंती ए होची तार चित्र एथि फलक भी लागिछि केबे कंस्ट्रक्शन हेतला 2018 मसीहारे याकु पुनरुद्धार करा जाइथिला बधे ये होची तार चित्र केते लक्ष टंका खर्च होइथिला आपण एठी से खर्चर भी हिसाब देखुथबे केते टंका खर्च होइथिला 2018 रु 2022 चित्र देखंतु किभळी रहिछि आमे भोटर को पचारीबा तांकर मिजाज कोन रहिछि मूड कोन रहिछि केमति वोट देबे कोन भाबी कि एथरो वोट देबे के कोन केमति वोट देबे सारे थरो आना त निजे मन रे अछि मैडम जाके दिया हो जे कैंडिडेट बोल थिबो ताकु दिया हो कैंडिडेट केमति होबा दरकार जे हमर काम काज सब करबे काउंसलर आपण अछंती माने समस्या कोन कोन रहिछि आउ पाखा पाखे 2 मास रु 3 मास हे जइबो आउ किछि दिन गले 3 मास हे जइबो समस्या रे समाधान माने काहे कि होउनी ना करिवा पई चाहुनांती कोन असुविधा कोन समस्यार समाधान मुझे लिखिकी दे म्युनिसिपालिटी सब जो जो मोर प्रॉब्लम अच्छी देला बावजूद म्युनिसिपालिटी ऑफिसर मैंने भी कई आसुना देखापी कौन असुविधा अच्छी खाली ओनली फॉर चिट्ठी मागुच्च चिट्ठी देसुना से जेकोसी भी सरकार ये जितु बाहर किंतु यार भितर साधारण लोक मैंने ही पेशी हूँ एवं राजनीतिर जो खेल रही या भितर से बाजीमात हो जाती किए जीति जाए कौ दल हारी जाए किंतु यही जो कथा आसे साधारण लोकर मौलिक समस्या जहाँ रही समाधान करने कथा से ही समय राजनैतिक जो पशापाली रही साधारण लोक ही पेशी हूँ मत तो यहाँ ही लगुच आम आहरी भितर को जी आउ लोक सहित मिसा आउ ना आउ गोटे वार्ड को जी ये तो 12 नंबर वार्ड रो स्थिति देखुले आम आउ एक वार्ड को जी से कमी रही स्थिति पर बार नंबर वार्ड कथा शुणुले आम एवं 11 नंबर वार्ड को आसा पाख वार्ड आम 11 नंबर वार्ड को जीवा आठ भोटर जो रही मुड पर भाई ये जो माने एथर इलेक्शन आसुची भोट देबे कौन केमती मुड अच्छी कौन भाविकी भोट देबे केमती भोट देबे देखो जे जो लोकटा भल काम करिवे ताको मैं भोट काम माने कौन बोली भावंती आप देखंतु आपन केमती कचरा हे छी 11 नंबर सब कचरा 12 नंबर को आसुची एठी भी अच्छी मोर घर सामने जानतु देखबे ओटा 20 वर्ष होला समाधान हे पल्लानी आपन को लागुची आउ किछि दिन भीतर समाधान हे जीवो बेले एथर भल नेता खोजिबा जो भल नेता थिबा ता खोजिबा 20 बरस ना 25 बरस हे गला से रिपेयर हेउ ने या ना पानी से ब्लॉक हे जाले सबु रो कुआं खराब हेउ जाउ छे पानी सफाई भी नहीं है बार से ड्रेन टा आ यार तो इतकी बनी जाए के ढकी देले आ से ना पूरा खुला अछि आ घर वाले पूरा बदबू थी मरु छ डायरिया हे गला मोर ककार स कुआं पानी खराब हेउ जाउ छे ड्रेन जमा फेर कहिले खाली सफाई करि देले और किछि 20 25 बरस हे गला काम किछि हेउ नै कुहा जाउ छी एई वार्ड रे सबुठू अधिक पानी रो समस्या भाई ये तो पंप हाउस है लेखा भी है जाइए पंप हाउस केवेला ये हूँ ड्रिंकिंग वाटर सप्लाई करा जाए थिला ये जो 1949 मसीह करा जाए थिला ये तो कम दौथ पुणी कहते पानी रो समस्या 6 मास चली 20 वर्ष होगा बंद अच्छी आज तक तार किसी देखाशुना ना आम के कहलु देखाशुना ना इनका जनक अगर लोक कब्जार अच्छी आ पाइपटा डैमेज अच्छी
ଆଉ ସମର ସେବଲ ମାଟି ମାନେ ପାତାଳରେ ଫସି ଯାଇଛି ଆଉ ସିଏ ପ୍ରୋସେସରେ ନାହିଁ କିଛି କାମ କରିପାରୁନି। ଏଠି ପାଣିର ସମ୍ପୂର୍ଣ୍ଣ ସମସ୍ୟା, ଏଠି ପାଇପ୍ ଲାଇନ୍ ହିଁ ନାହିଁ। ଏଗାର ନମ୍ବର ୱାର୍ଡକୁ PSD ପାଣି ହିଁ ଆସେନି। ଭାଇ ଯଦି PSD ପାଣି ଆସୁନି କୋଉ ପାଣି ଉପରେ ଭରସା କରୁଛ ତାହେଲେ? କୁଆ ପାଣି ପରିଷ୍କାର? କୁଆ କୁଆ ପାଣି ସେଇଠି ମ୍ୟାଡମ୍ ଦେଖିଦିଅନ୍ତୁ, ମନ୍ଦିର ସାଇଡ଼ରେ ଗୋଟେ କୁଆଟେ ଅଛି, ସେଇଠି ଲୋକ ଗାଧୋଉଛନ୍ତି ବି ପାଣି ବି ପିଉଛନ୍ତି ଅପରିଷ୍କାର ପାଣି। ମୂଷା ଏଥର ଭୋଟ ଦବ, କଣ ଭାବିଛ ଭୋଟ ଦବ ବୋଲି? ହଁ, ଯୋଉ ଲୋକ କାମ କରିବେ ଦେଖାଯିବ, ଯୋଉ ଲୋକ କାମ କରିବେ ତାକୁ ଦିଆଯିବ। ମୂଷା ଗୋଟିଏ କଥା କହୁଛନ୍ତି କି 60 ବର୍ଷରୁ ଅଧିକ ହେଇଗଲାଣି ଏଠି ସେ ରହିଲେଣି, PSD ପାଣି କେମିତିଆ, ପାଇପରେ କେମିତି ପାଣି ଆସେ ଆଜି ପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ଆଉ ଯିଏ ଏଥର କଥା ଶୁଣିବ ତାକୁ ତାର ମୂଲ୍ୟବାନ ଭୋଟଟି ଦେବେ ବୋଲି ସେ ଆଶା ରଖିଛନ୍ତି। ଏତେ ବୟସ୍କ ଲୋକ ଏସବୁ ଜିନିଷ ଚିନ୍ତା କରୁଛନ୍ତି, ହୁଏତ ଯୋଉ ପ୍ରାର୍ଥୀମାନେ ଥିବେ ଯିଏ ବି ଜିତୁନା କାହିଁକି ନିହାତି ଭାବରେ ଏଠି ଟିକେ ପାନୀୟ ଜଳର ସୁବିଧା କରିବେ। ଆମେ ୱାର୍ଡ ଭିତରକୁ ଯିବା, ଟିକେ ଆହୁରି ଟିକେ ଭିତରକୁ ଯିବା। ଆସୁଛୁ ସାର୍। ଏଗାର ନମ୍ବର ଆଉ 12 ନମ୍ବର ୱାର୍ଡର କଥା ଯେତେବେଳେ ଆମେ ବାହାରୁ ଶୁଣୁଥିଲେ, ଲୋକେ କହୁଥିଲେ ସେଠି ମିନି କୂଅ ଅଛି। ଇଏ ହେଉଛି ତାର ଚିତ୍ର, ଦେଖନ୍ତୁ ମାଉସୀ। ଏ କ'ଣ ମାନେ ପାଣି କାଢୁଛ ନା କ'ଣ? ପାଣି କାଢୁଛୁ ମାଉସୀ। ଏନ୍ତା କରି ଯେନ୍ ପାନ୍ ନେସ, ଇଟା ତଲେ କେ ଅଛି ପାଇପ୍ ତଲେ, ଇଟା ତଲେ ଇନ ଇଆଡ଼େ ନଲା ଯାଉଛି, ଇନ ନଲାର ପାନ୍ ବର୍ଷା ହେଲେ ତାର ଭିତରକେ ପଲେଉଥିବା। ଆମେ ଯେତେବେଳେ ଆସୁଥିଲୁ ଲୋକ କହୁଥିଲେ ଛୋଟ ଛୋଟ ମିନି କୂଅ ଅଛି, ଘରେ ଘରେ ପାଣିର ସୁବିଧା ହଉଛି। ଇଏ ହଉଛି ଘରେ ଘରେ ପାଣିର ସୁବିଧା। କେନ୍ତା କାଣା ସବୁବେଳେ ତ ଇଲେକ୍ସନରେ କହୁଛନ୍ କି ପାନ୍ର ସୁବିଧା ହେଇଯିବା, କିନ୍ତୁ ହେଲାନ, ଏଇଟା 15-20 ବର୍ଷ ଖାଲି ଏମିତି ହିଁ ପାନ୍ ଭରୁଛୁ ଆମେ। ଆଉ ପାନ୍ର ସୁବିଧା କରାହେବା କହୁଛ ନା, କେନ୍ସି ମାନେ MLA ଫେମେଲେ କେହି ବି ମାନେ ଏନ୍ତା ଦେଖ୍ବାରନି, କି ମାନେ ୱାର୍ଡ଼ ମେମ୍ବର କେହି ବି ମାନେ ଚେଷ୍ଟା ହିଁ ନାଇଁ କର୍ବାର। ପାନ୍ର ବି ତ ବହୁତ ଅସୁବିଧା ହଉଛେ ନା, ଆମର ପାନ୍ର ଯିଏ ସୁବିଧା କର୍ବା ତାକୁ ହିଁ ଆମେ ଭୋଟ୍ ଦେମୁ। ମେନ୍ ତ ହେଲା ପାଣି ନା, ପାନ୍ ପିଇଲେ ହିଁ ତ ଜୀବନଟା ଅଛେ ନା। ନିହାତି ଭାବରେ ଦେଖନ୍ତୁ, ଏଇଠି ଲୋକଙ୍କର ସେ ଗୋଟିଏ ସମସ୍ୟା, ପାଣିର ସମସ୍ୟା। ଆମେ ଗାଁରେ ଦେଖିଥିଲୁ, ବିଭିନ୍ନ ଗାଁ ଗୁଡ଼ିକରେ ଦେଖୁ ଜଳର ସମସ୍ୟା ଥାଏ, କିନ୍ତୁ ଟାଉନ୍ ଭିତରେ ବି ସେଇ ସମାନ ସମସ୍ୟା, ଟାଉନ୍ ଭିତରେ ବି ଲୋକଙ୍କର ପାଣିର ସମସ୍ୟା ଲାଗିକି ରହିଥାଏ। ମୋର ଯୁଗ ପାଇଗଲା ପରେ ପଢ଼ାଥି ହଁ ପାଣି ଟିକେ କଲାଗି, ଆଗଲି ଯେ କୁହାତ ମାନେ ଥିଲା ଯେ ପାଣି ମିଳୁଥିଲା, ଅଛି ଯେ ପାଣି ନାଇଁ ମିଳିବା, ହଁ ଝଗଡ଼ା ହେଇଯାଉଛୁ, ମାରପିଟ ହେଇଯାଉଛୁ ଆମେ। ସମସ୍ୟା ହିଁ ସମସ୍ୟା ରହିଛି, ଆଉ ଲୋକେ ଏଥର ବଦଳିଛନ୍ତି, ମୁଡ୍ ବଦଳିଛି, ଲୋକଙ୍କର ଚିନ୍ତାଧାରା ବଦଳିଛି। ତ ଏଥର ଉପନିର୍ବାଚନରେ କ'ଣ କେମିତି ସେମାନେ ଭୋଟ୍ ଦେଉଛନ୍ତି ତାହା ତ ସମୟ କହିବ। ଆମେ ଏଇଠୁ ଯିବା ଗୋଟେ ଖଟିକୁ ଯିବା, ଚା ଖଟିରେ କେମିତି ଲୋକେ ସେଠି, ଯେହେତୁ କି ଚା ଖଟିଟି ସବୁବେଳେ ବ୍ୟସ୍ତବହୁଳ ଜାଗା ଥାଏ, ଆଉ ଯେତେବେଳେ ବି ଦେଖ ଚା ଖଟିରେ ଲୋକଙ୍କର ଭିଡ଼ ଜମିଥାଏ, ଆଉ ଲୋକଙ୍କର ରାଜନୀତି ଚର୍ଚ୍ଚା ସେଇଠୁ ହିଁ ଆରମ୍ଭ ହୁଏ। ଆମେ ଟିକେ ଚା ଖଟିକୁ ଯିବା। ଦିନର ଆରମ୍ଭ ଚା ଖଟିରୁ ହୋଇଥାଏ, ସେ ସହର କୁହନ୍ତୁ ବା ଗାଁ କୁହନ୍ତୁ, ସବୁ ଜାଗାରେ ଚା ଖଟି ଦେଖିବାକୁ ମିଳିଥାଏ, ଆଉ ସେଇଠି ସବୁଠୁ ଅଧିକ ରାଜନୀତିର ଚର୍ଚ୍ଚା ହୁଏ। ଆମେ ସେ ଚା ଖଟିକୁ ଯିବା, ଆଉ ସେଇଠି ଲୋକଙ୍କୁ ପଚାରିବା, କିଛି ୟଙ୍ଗ ଲୋକ ଅଛନ୍ତି, କେମିତି ଭୋଟ୍ ଦେବେ, କ'ଣ ଭୋଟ୍ ଦେବେ, ତାଙ୍କର ମିଜାଜ କ'ଣ ରହିଛି, ବ୍ରଜରାଜନଗରର କେତେ ଉନ୍ନତି ହୋଇଛି, ଆଗକୁ ଆଉ କ'ଣ ବିକାଶ ବାକି ରହିଯାଇଛି। ସାର୍, ନିର୍ବାଚନ ଆସୁଛି, ଆଉ ନିର୍ବାଚନର ଖବର, ତାତି ଖବର ସବୁବେଳେ ମାନେ ଚା ଖଟିରୁ ମିଳିଥାଏ, ଚା ଖଟିରୁ ମିଳିଥାଏ। ତ କେମିତି ଏଥର ଭୋଟରଙ୍କର ମୁଡ୍ କ'ଣ ରହିଛି, କ'ଣ ମିଜାଜ ରହିଛି ଭୋଟରଙ୍କର, ଆପଣ ବି ଭୋଟ ଦେବେ କ'ଣ କେମିତି ଭାବୁଛନ୍ତି? କିଛି ସିମ୍ପାଥିକ ଅଛନ୍ତି ଲୋକ, କିଛି ସିମ୍ପାଥିକ ଲୋକ ଅଛନ୍ତି, ଆଉ କିଛି ବିରୋଧୀ ଲୋକ ଅଛନ୍ତି। ସେ ବିଷୟରେ କାହାକୁ ଦେଇ ହେବ କିଛି କହି ହେବନି, ଏବେ ଏବେ କିଛି ତା ଉପରେ କିଛି କହି ହେବନି। ଆପଣଙ୍କ ଅଙ୍କ କ'ଣ କହୁଛି? ତା ଉପରେ ଚର୍ଚ୍ଚା କରିବାଟା ଅସମ୍ଭବ, କାହିଁକିନା ଏବେ ବହୁତ ସମୟ ଅଛି, ଆହୁରି କିଛି କହି ହେବନି କିଏ ଜିତିବ କିଏ ହାରିବ। କିନ୍ତୁ ରାଜନୈତିକ ଦଳମାନେ ନିଜ ନିଜ ଭିତରେ ଅଙ୍କ କଷିଲେଣି, ସେମାନେ ସିନା ଅଙ୍କ କଷୁଛନ୍ତି, କିନ୍ତୁ ଲୋକ ବି ତାଙ୍କ ଭିତରେ ଅଙ୍କ କଷିବା ଆରମ୍ଭ କରିଦେଲେଣି। କିନ୍ତୁ ବିକାଶର କଥା ଯେତେବେଳେ ଆସୁଛି, ଅଞ୍ଚଳରେ କ'ଣ କ'ଣ ସୁବିଧା ହେଇଯାଇଛି ଆଉ କ'ଣ କ'ଣ ବାକି ରହିଯାଇଛି? କିଛି ସୁବିଧା ତ କିଛି ନାହିଁ, ମାନେ
ସୁବିଧା ଯେନ୍ କହୁଛନ୍ କିଛି ନାହିଁ ବୋଲେ କାଣା କାଣା କିଛି ନାହିଁ କିଛି ନାହିଁ ବୋଲେ ଖାଲି ପାଇପ୍ ପାନ୍ ପାଇପ୍ ପକାଇ ଦେଇଛେ ପାନ୍ ଏଖେନ୍ ତକ ନିଆ ଆସେ ସବୁ କିଛି ହଁ ଧୀରେ ଧୀରେ 22 ତକ ଆସ୍ବା କହୁଛନ୍ ସେଟା ମାନୁଛୁ ମୁଇଁ ଆମେ ଆଉ ଯେତେ ଆମର କୁଇଲାରୀ ଅଞ୍ଚଳ ଅଛେ ଏଇଟା କୁଇଲାରୀର ଯେତେ ବାସନ୍ତା ଲୋକ ଅଛନ୍ ତାକୁ କାମ କୁମା କିଛି ଗୁଳି ମିଲବାର ନାହିଁ ରୋଜଗାର ରୋଜଗାରର କଥା ଆସୁଛି ଅଞ୍ଚଳରେ ସବୁ ଯେହେତୁ କି ଗୋଟେ ଆମେ ଝାରସୁଗୁଡ଼ା ବ୍ରଜରାଜନଗର ଏସବୁ ନାଁ ଯେତେବେଳେ ଶୁଣୁଛୁ ଲୋକ ବାଣୁଛନ୍ତି ଖଣି ଅଞ୍ଚଳ ଲୋକ ବହୁତ ସମ୍ଭ୍ରାନ୍ତ ଘରର ଥିବେ ରୋଜଗାର କେତେ ମିଳିଛି ବର୍ତ୍ତମାନ ରୋଜଗାର କିଛି ନାହିଁ 20% ବି ମିଳିନି लेकिन 20 साल में किसी ने भी जो है ओपीएम को खुलवाने का कोशिश नहीं किया 22 साल हो गया है जो यहाँ का मुद्दा है वो मेनली है रोजगार ठीक है तो उसमें किसी एमएलए ने काम नहीं किया है उन लोगों को चाहिए जीते कोई भी कोई फर्क नहीं पड़ता है लेकिन यहाँ पे कुल्लेरी में एम्प्लॉयमेंट अब ରିଟାୟାର ହୋ ରହେ ହେ ଓ ନ୍ୟୁ ଏମ୍ପ୍ଲୟମେଣ୍ଟ ହୋ ନେଇ ରହା ହେ ମେନ୍ ତ ରୋଜଗାର କଥାଟା ରହିଲା ମେନ୍ ଆଉ ମେନ୍ ଡଷ୍ଟ ହେଉଛି ସବୁ ପ୍ରକାର ମାନେ ଦୁଃଖ ପାଉଛନ୍ତି ଏଠି ଲୋକ ବଟ୍ କୌଣସି ପ୍ରକାର ସପୋର୍ଟ ଆମକୁ ଏଠି ମିଳୁନି ଆମେ ଆମେ ଭୋଟ ଦେଉଛୁ ସବୁ କିଛି କରୁଛୁ ଏତେ ବଡ଼ ମ୍ୟୁନିସିପାଲିଟି କଲେଜ ଆଉ ସ୍କୁଲର ସୁବିଧା ଟିକେ ମୋତେ ଜଣେଇଲେ ନାହିଁ ପୁରା ହସ୍ପିଟାଲ ନାହିଁ କଲେଜ ଭଲ କଲେଜ ନାହିଁ ସ୍କୁଲର କିଛି ଏମିତି ମାନେ ଇଏ ପ୍ରାଇଭେଟ ସ୍କୁଲ ଗୁଡ଼ାକ ଅଛି ସେଥିରେ ବି କିଛି ଏମିତି ମାନେ ଇମ୍ପୋର୍ଟାଣ୍ଟ ନାହିଁ ଆଉ ଏଠି ଡିଏଭି ସ୍କୁଲ ଅଛି ଡିଏଭି ସ୍କୁଲରେ ଯେଉଁ ଏମସିଏଲ୍ ଜବ୍ କରୁଛନ୍ତି ତାଙ୍କ ପାଇଁ ଗୋଟେ ଅଲଗା ନିୟମ ଅଛି ଆଉ ଯେଉଁ ପ୍ରାଇଭେଟ ଲୋକ ଅଛନ୍ତି ତାଙ୍କ ପାଇଁ ଗୋଟେ ଅଲଗା ନିୟମ ଅଛି ମାନେ ଏକଦମ ଅତ୍ୟାଚାର ମାନେ ଆପଣ ଗୌର କିଆ ହୋଗା କି ସବ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଯୋ ହେ ଝାରସୁଗୁଡ଼ା ମେ ଖୋଲା ହେ दो तीन जो है स्पॉन्ज आयरन अगर लखनपुर एरिया में इस एरिया में खुल जाता तो एम्प्लॉयमेंट नहीं बढ़ती क्या आपको जो है रूरल इकोनॉमी जो है एग्रीकल्चर को जैसे कि आप बोल रहे हैं लखनपुर वाले भी बोल रहे हैं कि दूसरे स्टेट चले जाएंगे बिल्कुल बिल्कुल जो इतने जो है वहाँ पे आपने जो है और फिर यहाँ पे किसी भी एमएलए चाहे झारसुगड़ा हो या चाहे ये आपका पता है कितना मेगावाट का जो है यहाँ पे जनरेशन हो रहा है कहाँ पे है फॉरेस्टेशन का प्रोग्राम आज यहाँ पे 44-45 हो रहा है दिल्ली में 49 डिग्री सेंटीग्रेड हो गया है यहाँ पे फॉरेस्टेशन का कोई प्रोग्राम हो रहा है एटी तो सब बहुत समस्या है मैडम बेकारी 2200 है हमारे ओरिएंट पेपर मिल जोटा कि एशियार फास्ट पेपर मिल था ये बिल्लांकर आज बहुत सुविधा देते मो बापा भी चाकरी करते प्राय समस्त बापा मैंने अजा मैंने चाकरी करुले ଗୋଟେ ଟାଇପ୍ର ଅନ୍ନଦାତା ଥିଲା ସେଇଟା ଆମ ପାଇଁ ତ ତାର ପ୍ରତି କେହି ଧ୍ୟାନ ଦେଉନାହାନ୍ତି ବହୁତ ଗୁଡ଼ାଏ ଏମ୍ଏଲ୍ଏ ଜିତୁଛନ୍ତି ଏମ୍ପି ଜିତୁଛନ୍ତି କିନ୍ତୁ ତା ପ୍ରତି ଧ୍ୟାନ ଦେଉଛନ୍ତି ମୁଖ୍ୟ କାରଣ ହେଉଛି ଆମର ନବୀନ ପଟ୍ଟନାୟକ ଯେ ସିଏମ୍ ଅଛନ୍ତି ମୁଖ୍ୟମନ୍ତ୍ରୀ ସେ ଯଦି ଚାହାନ୍ତି ଯଦି ପେପର୍ ମିଲ୍ ଖୋଲୁ ନାହିଁ ତାର ଜମିଟାକୁ ଲିଜ୍ ଯେଉଁଟା ଅଛି ସେଟାକୁ ରଦ୍ଦ କରିଦିଅନ୍ତୁ ସେଠି ଅନ୍ୟ କିଛି ଜିନିଷ ହେଇପାରିଥାନ୍ତି ନା ତାକୁ ଅଯଥାରେ ରଖିଛନ୍ତି ଯେତେବେଳେ ପୋଲିସ ଡିପାର୍ଟମେଣ୍ଟର କଥା ଆସୁଛି ସୁରକ୍ଷାର କଥା ଆସୁଛି ଲୋକ ନ୍ୟାୟ ପାଇବାର କଥା ଆସୁଛି ସେହି ସମୟରେ ବଜରାଜନଗରର ସ୍ଥିତି କ'ଣ ରହୁଛି ପ୍ରଶାସନ ବହୁତ ଢିଲା ଅଛି ବଜରାଜନଗର ପାଇଁ ବୁଝିଲାଗିନି ଅନ୍ୟାୟ ଅତ୍ୟାଚାର ବି ଚାଲୁଛି ସେଟାକୁ କଣ୍ଟ୍ରୋଲ ହେଇପାରୁନି ଆଉ ନେତା ବାବୁ ଅଫିସର ଯେଉଁମାନେ ରହୁଛନ୍ତି ବଡ଼ ବଡ଼ ତାଙ୍କର କେମିତି ମିଜାଜ କେମିତି ରହୁଛି ମିଜାଜ ଆଉ ତାଙ୍କର ସାଙ୍ଗେ ତାଙ୍କର ସମ୍ପର୍କ ରହୁଛି ଆଉ ଆମର ପବ୍ଲିକ ସାଙ୍ଗେ ତାଙ୍କର କ'ଣ ସମ୍ପର୍କ ରହୁଛି ଆମେ ନିଜେ କମଉଛୁ ନିଜେ ଖାଉଛୁ ଚା ଖଟିରୁ ଶୁଣୁଥିଲେ ରାଜନୀତିର ଚର୍ଚ୍ଚା ଆମେ ଏବେ ୱାର୍ଡ ଭିତରକୁ ଯିବା ପାଖାପାଖି 23 ୱାର୍ଡ ରହିଛି ଏଠି ଆମେ ସବୁ ୱାର୍ଡକୁ ନ ଯାଇପାରିଲେ ବି କିଛି କିଛି ୱାର୍ଡ ଯିବା ସେଠି ଲୋକଙ୍କର ପ୍ରମୁଖ ସମସ୍ୟା କ'ଣ ରହିଛି ଗୋଟେ ସାଧାରଣ ଲୋକଟିର ତାର ସମସ୍ୟା କ'ଣ ରହିଛି ସେଠି ଆମେ ଗ୍ରାଉଣ୍ଡରେ ସ୍ଥିତି ପରଖିବା ପାଣି ପାଇଁ କେତେ ଲୋକେ ଡହଳ ବିକଳ ହେଉଛନ୍ତି ଆଉ ସେପଟେ ଅଳିଆ ଦୀର୍ଘ ଦିନ ଧରିକି ଏଠି ପଡ଼ିକି ରହୁଛି ଆମେ ଆହୁରି ଯିବା ଏ ଯେଉଁ ଦଳୀୟ ପ୍ରଚାର ଗୁଡ଼ିକ ହେଉଛି ନେତା ମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି ତିନି ଜଣ ପ୍ରାର୍ଥୀ ଅଛନ୍ତି ତିନି ଜଣ ପ୍ରାର୍ଥୀଙ୍କୁ ଭେଟିବା ଆଉ ସେମାନେ ଲୋକଙ୍କ ପାଇଁ କ'ଣ ସୁବିଧା କରିବେ ଯଦି ସେମାନେ ଜିତୁଛନ୍ତି ସବୁ ଜିନିଷ ତାଙ୍କରି ମୁହଁରୁ ଶୁଣିବା ଆମ ସହିତ ଅଛନ୍ତି ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ଏବଂ ବର୍ତ୍ତମାନର ବ୍ରଜରାଜନଗରର କଂଗ୍ରେସ ପ୍ରାର୍ଥୀ କିଶୋର ଚନ୍ଦ୍ର ପଟେଲ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସାର୍ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ସାର୍ ପ୍ରଚାର ଧୀରେ ଧୀରେ ଜୋର ଧରୁଛି ଆଉ ମାତ୍ର ହାତ ଗଣତି ଦିନ କେତେ ଆଶାବାଦୀ ଅଛନ୍ତି
ମୁଁ 100% ଆଶାବାଦୀ ଅଛି ଆମେ ବିଜୟ ଲାଭ କରିବୁ। ସାର୍ ସିଧାସଳଖ କହିଦେଲେ 100% ଆଶାବାଦୀ ଅଛି, ଲୋକଙ୍କ ପାଖରେ କେତେ ପହଞ୍ଚିଛନ୍ତି ଆଉ କଂଗ୍ରେସର ସ୍ଥିତି ବର୍ତ୍ତମାନ ଆପଣ ଜାଣିଛନ୍ତି ଓଡ଼ିଶାରେ କ'ଣ ଅଛି, ଆଉ ସେଇଥିରେ ପୁଣି ଆପଣ ପୁରା ମୋହର ମାରିକି କହୁଛନ୍ତି କି 100%। ତାର କାରଣ ହେଉଛି ଏଠି ଲୋକଙ୍କ ଭିତରେ ଦୀର୍ଘ ଦିନ ହେଲା ପୁଞ୍ଜିଭୂତ ଅସନ୍ତୋଷ ରହିଛି। ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି ଦୀର୍ଘ ବର୍ଷ ଧରିକି, କେନ୍ଦ୍ରରେ ବିଜେଡ଼ି ବିଜେପିର ସରକାର, ରାଜ୍ୟରେ ବିଜେଡ଼ିର ସରକାର, ଏ ଅଞ୍ଚଳର ଯେଉଁ ସବୁ ଅସୁବିଧା ରହିଛି ସେ ଅସୁବିଧା ପ୍ରତି କୌଣସି ପ୍ରକାର ଦୃଷ୍ଟିପାତ କରିନାହାନ୍ତି, ଏବଂ ବିଶେଷ ଭାବରେ ଯେଉଁ ସବୁ ମୌଳିକ ଆବଶ୍ୟକତା ରହିଛି ଲୋକଙ୍କର, ଏବଂ ସେଇଟା ହେଉଛି ଅଧିକାର, ଲୋକଙ୍କର ସାମ୍ବିଧାନିକ ଅଧିକାର, ତାକୁ ମଧ୍ୟ ପୂରଣ କରିବା ପାଇଁ ସରକାରମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏବଂ ଆଶ୍ଚର୍ଯ୍ୟ ବିଷୟ, ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ଏ ଅଞ୍ଚଳରୁ ବିଗତ ବର୍ଷମାନଙ୍କରେ, ସେମାନେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିନାହାନ୍ତି ଲୋକଙ୍କର ଅସୁବିଧା ଦୂର କରିବା ପାଇଁ। ଲୋକମାନେ ତାଙ୍କର ଅସନ୍ତୋଷ ବର୍ତ୍ତମାନ ପ୍ରକାଶ କରୁଛନ୍ତି ଖୋଲାଖୋଲି ଭାବରେ। ଏ ଲୋକମାନେ ଦୀର୍ଘ ବର୍ଷ ଧରିକରି ଆମର ଆବଶ୍ୟକତାକୁ ପୂରଣ କରିନାହାନ୍ତି, ଉପଲବ୍ଧି କରିନାହାନ୍ତି, ଏବଂ ଦୀର୍ଘ ଦିନ ଧରି ଦାବି କରୁଥିଲେ ମଧ୍ୟ ସେ ଦିଗରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ତାଙ୍କର ବର୍ତ୍ତମାନ ବିଶ୍ୱାସ ହେଲାଣି ଲୋକଙ୍କର ଯେ କଂଗ୍ରେସ ଯଦି ପ୍ରତିନିଧିତ୍ୱ ନ କରିବ ତାହେଲେ ଏସବୁ ଆବଶ୍ୟକତା ପୂରଣ ହୋଇପାରିବ ନାହିଁ। ତେଣୁ ତାଙ୍କର ଯେଉଁ ଗୋଟେ ବିଶ୍ୱାସ ବର୍ତ୍ତମାନ ଫେରି ଆସୁଛି କଂଗ୍ରେସ ଉପରେ, ତାକୁ ବେସ୍ କରିକି ମୁଁ କହୁଛି ଯେ ଆମେ 100% ଜିତିବୁ। ଏବଂ ତାଙ୍କର ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି ମୋ ପ୍ରତି, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ପ୍ରକାଶ କରୁଛନ୍ତି ମୁଁ ବୁଲିଲା ବେଳେ, ସେଇଥିରୁ ମୁଁ କହୁଛି ଯେ ଆମେ ନିଶ୍ଚିତ ଭାବରେ 100% ଜିତିବୁ। ନିହାତି ଭାବରେ ଯାହା ଦେଖୁଥିଲେ ଶ୍ରୀଯୁକ୍ତ ପଟେଲ ଆମ ସହିତ ଆଲୋଚନା କରୁଥିଲେ, ସେ କହିଛନ୍ତି କି କଂଗ୍ରେସ 100% ଜିତିବ। ତେବେ ଦେଖିବାର ବାକି ରହିଲା ଯେତେବେଳେ ନିର୍ବାଚନ ଫଳ ବାହାରୁଛି କଂଗ୍ରେସର ସ୍ଥିତି କ'ଣ ରହୁଛି। ପୂର୍ବତନ ବିଧାୟିକା ତଥା ବର୍ତ୍ତମାନ ପୁଣି ଥରେ ବିଜେପି ପକ୍ଷରୁ ଲଢ଼ୁଥିବା ବ୍ରଜରାଜନଗରର ପ୍ରାର୍ଥୀ ରାଧାରାଣୀ ପଣ୍ଡା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ପାଖରେ ଭୋଟ୍ ଭିକ୍ଷା କରୁଛନ୍ତି, କ'ଣ ମୁଦ୍ଦା ରହିଛି, ଏଭଳି କେଉଁ କେଉଁ ମୁଦ୍ଦାକୁ ଆପଣ ଆପଣେଇଛନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଆଉ କ'ଣ ଆଶାବାଦୀ ଅଛି, ଲୋକ ସେ କଥା ଶୁଣିବେ ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ଓଡ଼ିଶା ବର୍ଡ଼ର୍ର, ଏଠାରେ ଯେଉଁ ବି ସରକାର ରହିଛି କେବେ ବି ଏମାନଙ୍କର ଦାବି ଏମାନଙ୍କର ସମସ୍ୟା ସମାଧାନ କରିବାର ରାସ୍ତା ବାହାର କରିପାରି ନାହିଁ। ତେଣୁ ଏ ଅଞ୍ଚଳରେ ଦୀର୍ଘ ଦିନ ହେଲା ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ବି ଗାଁ ଗାଁରେ ପାଣିର ସମସ୍ୟା ଅଛି, ଗାଁ ଗାଁରେ ବେକାର ସମସ୍ୟା ଅଛି, ମରୁଡ଼ି ହୋଇକରି ମଧ୍ୟ ଏମାନଙ୍କର ଚାଷୀମାନଙ୍କରୁ ତାଙ୍କର ଇନ୍ସୁରାନ୍ସ ପଇସା, ତାଙ୍କର ହକ୍ ଅଧିକାର ମିଳୁନାହିଁ। ଏଠାରେ ବିଦ୍ୟୁତ ବିଭାଗକୁ ପ୍ରାଇଭେଟିଜମ୍ କରିକି ଲୋକଙ୍କ ଠାରୁ ବକେୟା ଟଙ୍କାକୁ ଲାଇନ୍ କାଟିକି ଆଦାୟ କରାଯାଇଥିବାର ଅଶାନ୍ତିର ବାତାବରଣ ଦେଖାଯାଇଛି। ଏଠାରେ ବିଜୁ ଜନତା ଦଳର ନେତାମାନେ ଏ ଅଞ୍ଚଳରେ ଯେତେ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଅଛି ସବୁଯାକ ଇଣ୍ଡଷ୍ଟ୍ରିର ବର୍ଜ୍ୟବସ୍ତୁ ତାଙ୍କର ବର୍ଜ୍ୟବସ୍ତୁକୁ ଏ ଅଞ୍ଚଳରେ ପକେଇ ପୋତି ପକେଇଲେଣି। କ୍ୟାନ୍ସର ବେମାରୀର ଆଶଙ୍କାରେ ଲୋକେ ଅତିଷ୍ଠ ହୋଇଛନ୍ତି। ତ ସମସ୍ୟା ତ ବହୁତ ଅଛି, କ୍ଷେତକୁ ପାଣି, ପିଇବା ପାଣି, ମାଆକୁ ତାର ପେନ୍ସନ୍, ବୃଦ୍ଧା ବାପାକୁ ତାର ପ୍ରଧାନମନ୍ତ୍ରୀ ଆବାସର ଆବଶ୍ୟକତା ଅଛି। ତ ସମସ୍ତେ କହୁଛନ୍ତି ଏସବୁ ମୁଦ୍ଦା ଅଛି, କିନ୍ତୁ ଗୋଟେ କଥା ହେଲା ଯେ ଦୀର୍ଘ ମୁଁ ଜଣେ ଓକିଲ ହିସାବରେ ମୋର ପେଶା ଆରମ୍ଭ କରିଥିଲି, କିନ୍ତୁ ଏ ଅଞ୍ଚଳର ବହୁ ହିସାବରେ ଏ ଅଞ୍ଚଳର ସମସ୍ୟା ଦେଖିକି ମୁଁ ଆଜି ରାଜନୀତିର କଣ୍ଟକିତ ପଥରେ ଅବତୀର୍ଣ୍ଣ ହେଲି। ବିଜୁ ଜନତା ସରକାର ଯେଉଁ ଗୁଣ୍ଡା ଲଗେଇକି ପଇସା ଆଦାୟ କରୁଛନ୍ତି, ମୁଁ ଗାଁ ଗାଁରେ ଲୋକଙ୍କ ସହିତ ମିଟିଂ କରି ଆଜି ଯେମିତି ବୁଲୁଛି, ବକେୟା ଟଙ୍କା ଯେପରି ନ ମିଳିବ, ନ ନେବେ ସେମାନେ ଏବଂ ଲୋକଙ୍କୁ ନିଆ ହକ୍ ଦେବେ, ତା ଉପରେ ବିଚାର କରିବି। ଯେଉଁ ମାଆ ଭଉଣୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ଘର ପାଇନାହାନ୍ତି, ମୋତେ ଯଦି ଗାଁ ଲୋକେ ଆପ୍ଲିକେସନ୍ ଦେବେ ତାଙ୍କର କେମିତି ସୁବିଧା ହୋଇପାରିବ, ହ୍ୟାଣ୍ଡିକ୍ୟାପ୍ ମାନଙ୍କର ସୁବିଧା ହୋଇପାରିବ। ମେଡ଼ିକାଲ କେସ୍ରେ 5 ବର୍ଷ ଭିତରେ ମ୍ୟାଡ଼ାମ୍
ମୁଁ 8 କୋଟି ଟଙ୍କା ସାହାଯ୍ୟ କରିଛି, 8 କୋଟି ଟଙ୍କା। 60 ଲୋକଙ୍କୁ ହାର୍ଟ ଅପରେସନ୍ କରିଛି, ମୁଁ ନିଜେ ହସ୍ପିଟାଲରେ ଆଡ଼ମିଟ୍ କରି 3-3 ବ୍ରେନ୍ ଅପରେସନ୍ କରିଛି। ମୁଁ ଆଡ୍ରେସ୍ ବି ଦେଇଦେବି, ଆପଣ ଇନକ୍ୱାରି କରି ପକେଇବେ। ତ ଭାବରେ ଦେଖୁଥିଲେ ଆମ ସହିତ ଥିଲେ ବିଜେପିର ପ୍ରାର୍ଥିନୀ, ତାଙ୍କର ସେ ଗୋଟିଏ କଥା, ମୁଁ ଜିତେ କି ହାରେ ସବୁବେଳେ ଲୋକଙ୍କ ସହିତ ରହିବି। ତେବେ ଦେଖିବାର ବାକି ରହିଲା 31 ତାରିଖ ଲୋକେ ମୋହର କାହାକୁ ମାରୁଛନ୍ତି। ଆମ ସହିତ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କ୍ୟାମ୍ପେନ୍ରେ ବାହାରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କର କେତେ ସହମତି ମିଳୁଛି? ଦେଖନ୍ତୁ, ଲୋକେ ତ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଯେଉଁଆଡ଼େ ଯାଉଛି ସେଆଡ଼େ ଦେଖୁଛି ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ମିଳୁଛି, ବହୁତ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ପଟେ ଯଦି ଦେଖିବା ବିଜେପିର ହେଭି ୱେଟ୍ ନେତା ଆସିକି ପ୍ରଚାର କରିଛନ୍ତି, ଏହାର ଫରକ କେତେ ପଡ଼ିବ? ଦେଖନ୍ତୁ, ସବୁ ଦଳ ତ ତାଙ୍କର ନିଶ୍ଚିତ ଭାବରେ ବଳ ଲଗେଇବେ। ଆମେ ଆମ ପାର୍ଟି ବି ଆମର ସଂଗଠନ ବହୁତ ସୁଦୃଢ଼ ଅଛି, ଆମ ବିଜୁ ଜନତା ଦଳର। ତାପରେ ଆମ ପାର୍ଟି ଆମ କର୍ମୀମାନେ ମଧ୍ୟ ବହୁତ ଭଲ ସଚ୍ଚୋଟ ଅଛନ୍ତି, ଆମେ ବି ଆମର ଲଗେଇଛୁ, ସେମାନେ ତାଙ୍କର ଲଗେଇଛନ୍ତି। ଆଉ ଶେଷ ପ୍ରଶ୍ନ, ଯଦି ବିଜୟୀ ହେଉଛନ୍ତି, ଲୋକଙ୍କ ପାଇଁ 18 ମାସ ଭିତରେ କ'ଣ ଏମିତି ଆଖିଦୃଶିଆ କାମ କରିବେ? ଶୁଣନ୍ତୁ, ମୁଁ 18 ମାସ ଭିତରେ ଯେତିକି ହେଇପାରିବ ଟାଇମ୍ କାମ କରିବି। ମୋ କାମ ଦେଖିକି ଯଦି ଆମ ବ୍ରଜରାଜନଗର ଅଞ୍ଚଳର ବାସୀମାନେ ମୋତେ ଆଗକୁ ନିଅନ୍ତି, ପୁଣି ତ 24ରେ ଇଲେକ୍ସନ୍ ଅଛି ନା, ସେତିକି ଟାଇମ୍ ଭିତରେ ମୁଁ ଆହୁରି ବିକାଶ କରିବାକୁ ଚେଷ୍ଟା କରିବି। 24 ଇଲେକ୍ସନ୍ ପାଇଁ ବି ପ୍ରସ୍ତୁତ? ନିଶ୍ଚିତ ଭାବରେ, ନିହାତି ଭାବରେ। ଯାହା ଦେଖୁଥିଲେ ବିଜେଡି ପ୍ରାର୍ଥିନୀ କହିଛନ୍ତି କି ଦଳ ଭିତରେ କୌଣସି ବି ଗୋଷ୍ଠୀ କନ୍ଦଳ ନାହିଁ, ଏବଂ ଯାହା ସ୍ୱାମୀ ପୂରଣ କରିପାରିଲେ ନାହିଁ, ଯଦି ସେ ଜିତୁଛନ୍ତି 18 ମାସ ଭିତରେ ସବୁ କାମକୁ ସେ ପୂରଣ କରିକି ଦେଖେଇବେ। ସମ୍ପୂର୍ଣ୍ଣ ବ୍ରଜରାଜନଗର ଭିତରେ 2,14,878 ଜଣ ଭୋଟରଙ୍କ ମଧ୍ୟରୁ 56,000 ଭୋଟର ରହିଛନ୍ତି ବ୍ରଜରାଜନଗର ମ୍ୟୁନିସିପାଲିଟି ଭିତରେ। ଏବଂ ଆମେ 3 ରାଜନୈତିକ ଦଳର କଥା ବି ଆପଣଙ୍କୁ ଦେଖେଇଲୁ, ଲୋକଙ୍କ ଅସୁବିଧା ବି ଆପଣଙ୍କୁ ଦେଖେଇଲୁ, ସୁବିଧା ବି ଆପଣଙ୍କୁ ଦେଖେଇଲୁ। ତେବେ ଦେଖିବାର ବାକି ରହୁଛି ଏଇ 56,000 ଲୋକ ଆଗାମୀ 31 ତାରିଖ ଦିନ କାହାକୁ ମୋହର ମାରୁଛନ୍ତି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବ୍ରଜରାଜନଗରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ସତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।